ଜୟ ଗୁରୁ। ଆଜିର ଆଲୋଚନା ବିଷୟ ହେଉଛି ଗୃହ ଶିକ୍ଷା ବା ଟ୍ୟୁସନ ଉପରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି। ଜଣେ ଗୁରୁ ଭାଇ ପ୍ରଶ୍ନ କରୁଛନ୍ତି, ଆଜିକାଲି ଟ୍ୟୁସନ ପଢ଼ାର ଖୁବ ପ୍ରଚଳନ ହୋଇଛି, ସେ ସମ୍ବନ୍ଧରେ କ'ଣ କରଣୀୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିଲାପିଲିମାନଙ୍କୁ କେବଳ ମାଷ୍ଟର ମହାଶୟଙ୍କ ଉପରେ ନିର୍ଭରଶୀଳ ହେବାକୁ ଦେବା କିନ୍ତୁ ଭଲ ନୁହେଁ, କରି ଜାଣିବାର ପ୍ରବୃତ୍ତିକୁ ଉସ୍କେଇବା ଦେବା ଭଲ। ସବୁ ସମୟରେ ପ୍ରଧାନ ଜିନିଷ ହେଲା ପଢ଼ାଶୁଣାରେ ଇଣ୍ଟରେଷ୍ଟ ବା ଅନୁରାଗ ଗଜାନ୍ତୁ, ଯେଉଁଥିପାଇଁ ପିଲାମାନେ ନିଜେ ହିଁ ପଢ଼ାପଢ଼ି କରିବେ। ଗୋଟେ ଜିନିଷ ବୁଝିପାରେ ନା, ସେଇଟା ବୁଝିବା ପାଇଁ ନିଜ ତରଫରୁ ଯଦି ଚେଷ୍ଟା ନ କରେ, ମୁଣ୍ଡ ନ ଖଟାଏ, କେବଳ ହିଁ ପାଖରେ ରହି ଜଣେ ଯଦି ସାହାଯ୍ୟ କରୁଥାଏ, ତାହେଲେ ତା'ର କିନ୍ତୁ ମୁଣ୍ଡ ଖୋଲେ ନା, ସେ ଚିନ୍ତା କରିବା ଶିଖେ ନା, ସମସ୍ୟାର ସମାଧାନ କରିବାକୁ ଶିଖେ ନା। ଜୀବନ ସଂଗ୍ରାମରେ ବି ସେମାନେ ଅନେକ ସମୟରେ ଠକି ଯାଆନ୍ତି। ପିଲାର ମୌଳିକତାର ବିକାଶ ହିଁ ପ୍ରଧାନ କଥା। ନିଜ ତରଫରୁ ମୁଣ୍ଡ ନ ଝଳାଇଲେ ମୌଳିକତାର ବିକାଶ ହୁଏ ନା। ମାନେ ବହି ବି ପିଲାମାନେ ଯେତେ କମ୍ ବ୍ୟବହାର କରିପାରନ୍ତି ସେତେ ହିଁ ଭଲ। ଆଉ ପଠନ ଯେପରି ପ୍ରୟୋଜନ, ପାଠନ ବି ସେହିପରି ପ୍ରୟୋଜନ। ଯେଉଁ ଜିନିଷ ବୁଝିଲା ସେଇଟା ଯଦି ଅନ୍ୟକୁ ବୁଝାଏ, ତାହେଲେ ବୋଧ ପକ୍କା ହୁଏ। ପ୍ରତ୍ୟେକଟି ପିଲା ତା'ର କ୍ଲାସ୍ର ଲେସ୍ ଆଡ଼ଭାନ୍ସଡ଼୍ ବା କମ୍ ଅଗ୍ରସର ଗୋଟେ ଦୁଇଟି ପିଲାଙ୍କୁ ଯଦି ପଢ଼ାପଢ଼ିରେ ସାହାଯ୍ୟ କରିବାର ଦାୟିତ୍ୱ ନିଏ, ତାହେଲେ ମୋର ମନେ ହୁଏ ସବୁଠାରୁ ଭଲ ହୁଏ। ସେହି ଗରଜରେ ସେ ଥରଲି ବା ପୁରାପୁରି ଶିଖେ ଏବଂ ବୁଝିବାକୁ ଯାଇ ନିଜର ବୁଝିବାରେ ଫାଙ୍କ କେଉଁଠି ଅଛି ତା ବି ବୁଝିପାରେ। କ୍ଲାସ୍ରେ ଶିକ୍ଷକ ନିଜେ ଉପସ୍ଥିତ ରହି ଯଦି ଭଲ ଛାତ୍ରମାନଙ୍କ ଦ୍ୱାରା ମଝିରେ ମଝିରେ କ୍ଲାସ୍ ନିଅନ୍ତି ଏବଂ ପ୍ରୟୋଜନ ଅନୁସାରେ ସେମାନଙ୍କୁ ସାହାଯ୍ୟ କରନ୍ତି, ତାହେଲେ ବି ବହୁତ ଭଲ ହୁଏ। ସେହି ଛାତ୍ର ନିକଟରେ ଶିକ୍ଷକକୁ ପୁଣି ଛାତ୍ର ଭଳି ପ୍ରଶ୍ନ କରିବା ଦରକାର। ଏଥିରେ ଛାତ୍ରମାନଙ୍କର ସେଲ୍ଫ କନ୍ଫିଡେନ୍ସ ବା ଆତ୍ମବିଶ୍ୱାସ ଖୁବ୍ ବଢ଼ିଯାଏ। ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ, 12 ଡିସେମ୍ବର 1942। ଜୟ ଗୁରୁ।